କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଢ଼ିଲା ସମ୍ପର୍କ, ତିନି ମହିଳା ଗର୍ଭବତୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବେଳେ ତିନି ମହିଳା ଗର୍ଭବତୀ ହୋଇଛନ୍ତି। ଗର୍ଭବତୀ ତିନି ମହିଳା ତବଲିଗି ଜମାତର ସଦସ୍ୟ ଏବଂ ତିନି ଜଣ ବିଦେଶୀ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏହି ଖବର ଆସିଛି। ଏହି ଖବର ପ୍ରକାଶ ପାଇବା ପରେ ପ୍ରଶାସନର ନିଦ ହଜିଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶାରୀରିକ ଦୂରତା ରକ୍ଷା ପାଇଁ ପଠାଯାଇଥିଲା। ହେଲେ ଏଠାରେ କିଭଳି ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ ହୋଇପାରିନଥିଲା, ତାହା ଏବେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଞ୍ଚି ଜିଲ୍ଲାପାଳ ଛବି ରଞ୍ଜନ ଏନେଇ ତଦନ୍ତ ନିର୍ଦ୍ଦେଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏହି ମାମଲାର ତଦନ୍ତ କରିବେ। ଏହା ବାଦ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱରେ ଥିବା ବ୍ୟକ୍ତି ମଧ୍ୟ ପଚରାଉଚରା କରାଯିବ। ଏହି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟର ଜଣେ ଆଇନଜୀବୀ କହିଛନ୍ତି, ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତିନି ମହିଳା ଗର୍ଭବତୀ ହୋଇଥିବେ, ତାହେଲେ ସେମାନେ ମହାମାରୀ ନିୟମ 2020କୁ ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ମଧ୍ୟ ହେବା ଦରକାର। ସୂଚନାଯୋଗ୍ୟ, ଲକଡାଉନ୍ ଏବଂ ଭିସା ନିୟମ ଉଲ୍ଲଂଘନ କରି ରାଜଧାନୀ ରାଞ୍ଚିରେ 17 ଜଣ ବିଦେଶୀ ତବଲିଗି ଜମାତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଜମାତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଖେଲଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ଏହି ଲୋକମାନେ 30 ମାର୍ଚ୍ଚରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଯେଉଁଠାରୁ ସେମାନଙ୍କୁ 20 ମେରୁ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲକୁ ପଠାଯାଇଥିଲା। ହାଇକୋର୍ଟରୁ ଜାମିନ ପାଇବା ପରେ ମଙ୍ଗଳବାର ଦିନ ଏହି ତିନି ଜଣ ମହିଳା ଗର୍ଭବତୀ ଥିବା ଜଣାପଡ଼ିଛି।